ଜୟ ଜଗନ୍ନାଥ ସମସ୍ତଙ୍କୁ ମମ୍ସ କିଚେନ୍ ତରଫରୁ ହ୍ୟାପି ଦିୱାଲି ଘରର ତ ସଫାସଫି ସବୁ କାମ ସରିଲାଣି ଅଲମୋଷ୍ଟ ସରିଗଲାଣି ଆଉ ଆଜି ମୁଁ ଦୁଇଟା ସୁଇଟ୍ସ ଧରିକି ଆସିଛି ମିଠା ଦିୱାଲି ପାଇଁ ଦେଖନ୍ତୁ ଏଞ୍ଜୟ କରନ୍ତୁ ଘରେ ଟ୍ରାଏ କରନ୍ତୁ ପ୍ରଥମ ରେସିପି ହେଉଛି ବେସନର ବର୍ଫି ଚାଲନ୍ତୁ ଷ୍ଟାର୍ଟ କରିବା ବେସନ ବର୍ଫି ବନାଇବା ପାଇଁ ମୁଁ ଗୋଟେ ବଲ୍ରେ ବେସନ ନେଇଥିଲି ଆଉ ଗୋଟେ ବଲ୍ରେ ଘିଅ ନେଇଥିଲି ମୁଁ ବେସନଟାକୁ କରେଇରେ ଭଲରେ ରଷ୍ଟ କଲି ସେ ମଝିରେ ମଝିରେ ଟିକିଏ ଟିକିଏ ମୁଁ ଘିଅ ପକାଇକରି ସେଇଟାକୁ ଭାଜୁଥିଲି ବେସନଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜୁଥିବେ ସ୍ଲୋରେ মোৰ এতিকি গোটেই বল বেচন পাই মই ভাজিলা ভাজিব মোৰ পাখা পাখি কো তি মিনিট মোৰ লাগিগলা তাৰপৰা মোৰ সেই বেচন বৰফি হেবাই মোৰ তিৰিছ মিনিট লাগিল ভিতৰত সেইটা কৰো চাছনি বনাই চিনি মই গোটেই বল নি বেচন গোটেই বল কু মই চিনি বি গোটেই বল নি ସେ ଅଧା ବଲ୍ ପାଣି ନେଲି ଆଉ ଚିନି ଗୋଟେ ବଲ୍ ଟି ନେଇଥିଲି ତାହେଲେ ଇଲାଇଚି ଗୁଣ୍ଡ ଟିକେ ପକେଇକିରି ମୁଁ ସେଇଟାକୁ ଭଲରେ ଶିରାଟାକୁ ବନେଇଲି ତାପରେ ମୁଁ ଗ୍ୟାସ୍ରୁ କାଢ଼ିକରି ତଳୁକୁ ଆଣିକିରି ଥଣ୍ଡା ହେଲା ପରେ ମୁଁ ଟିକିଏ ଟିକିଏ ସେ ଚିନି ଶିରା ପକାଇକରି ଘାଣ୍ଟିବାକୁ ଚେଷ୍ଟା କଲି ପୁରା ଘାଟା ଘାଣ୍ଟି ହେଲି ତାପରେ ମୋର ଗୋଟେ ଡ୍ର ବନେଇଲା ଦେଖ ଦେଖନ୍ତୁ ମୁଁ ଚିନି ଶିରା ସେତିକି କରିଥିଲି ମୁଁ କେତିକି ଲାଗିବ ସେଇ ହିସାବରେ ମୁଁ ଟିକିଏ ଟିକିଏ ପକାଇକରି ମୁଁ ସେଇଟାକୁ ଘାଣ୍ଟୁଥିଲି ଭଲରେ ମୁଁ ଘାଣ୍ଟିଲା ପରେ ମୋର ପୁରା ପୁରି ସ୍ମୁଥ୍ ହେଲା ପର୍ଯ୍ୟନ୍ତ ମୁଁ ଶିରା ପକାଇ ପକାଇ ଘାଣ୍ଟିଲି ମୋର ସେଟା ବି ହେଲେ ହେଲେ ଦଶ ପନ୍ଦର ମିନିଟ ଲାଗିଗଲା ତାପରେ ମୋର ସେଇଟା ହେଇଗଲା ପରେ ମୁଁ ଗୋଟେ ବଲ୍ରେ ସେଇଟାକୁ ଘିଅ ଟିକିଏ ନେଲି ସେଇଟାକୁ ଗ୍ରୀସ୍ କରିକିରି ମୁଁ ସେ ବେସନଟାକୁ ପକାଇଲି ଭଲରେ ସାଇଜ୍ କଲି ତାପରେ ମୋର ତିରିଶ ମିନିଟ ମୁଁ ଫ୍ରିଜରେ ରଖିଦେଲି ଥଣ୍ଡା କରିଦେଲି ଆପଣ ଚାହିଁଲେ ଘଣ୍ଟାଟି ଦୁଇ ଘଣ୍ଟା ବି ରଖିପାରିବେ ଟାଇମ୍ ଯଦି ଥିବ ବୋଲେ କିଛି ଦରକାର ନାହିଁ ସେଥିପାଇଁ ମୁଁ ତିରିଶ ଚାଳିଶ ମିନିଟ୍ ପ୍ରାୟ ରଖିଥିଲି ତାପରେ ମୋର ସେଟ୍ ହେଲା ପରେ ମୁଁ ସେଇଟାକୁ କାଟିଲି ବର୍ଫି ଟାଇପରେ ମୁଁ କାଟିଲି ଘରେ ଡ୍ରାଇ ଫ୍ରୁଟ୍ କିଛି ନଥିବା ଯୋଗୁଁ ମୋର କାଜୁ ଟିକିଏ ଘରେ ଥିଲା ଆଉ କିସମିସ୍ ଟିକିଏ ଥିଲା ମୁଁ ସେଥିରେ ସଜେଇକିରି ରଖିଲି ତାପରେ ମୁଁ ତିରିଶରୁ ଚାଳିଶ ମିନିଟ୍ ପର୍ଯ୍ୟନ୍ତ ମୁଁ ରେଷ୍ଟ କରିବାକୁ ଛାଡ଼ିଦେଲି ଦେଖନ୍ତୁ ଫ୍ରିଜରେ ନ ରଖିଲେ ବି ରୁମ୍ ଟେମ୍ପରେଚରରେ ରଖିପାରିବେ ଚାଳିଶ ମିନିଟ୍ କି ସେ ପଚାଶ ମିନିଟ୍ ରଖିପାରିଲେ ସେଇଟା ସେଟ୍ ହେଇଯିବ ଏମିତି ବି ଆମେ ତାଟିଆରେ ରଖିଲା ଆରୁ ସେଟେ ହେଇଯାଇଥାଉଛି ଆମେ କ'ଣ ନା ଆଉ ଟିକେ ଭଲରେ ଥଣ୍ଡା ହେଲେ ସେଇଟା ଭଲରେ କାଟି ହେବ ବୋଲି ମୁଁ ରଖିଦେଇଛି ମୋର ହେଇଗଲା ତାପରେ ମୁଁ କାଟିଲି ବର୍ଫି ଟାଇପ୍ରେ ମୁଁ କାଟିଲି ଯାହାକୁ ଯେଉଁ ପ୍ରକାର ସେପ୍ ଜଣା ସେ ପ୍ରକାରରେ କାଟନ୍ତୁ ଚାଲନ୍ତୁ ସେକେଣ୍ଡ ମିଠା ଷ୍ଟାର୍ଟ କରିବା ରା ଆଉ ବେସନର ଗୋଟେ ମିଠା ସେ ପେଡ଼ାଟା ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସେହିଭଳି ବେସନଟାକୁ ଭାଜିବା ବେସନଟାକୁ ସୁଜିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇକରି ସେଇଟା ବେସନ ଟିକେ ଭାଜି ହେଲା ପରେ ସୁଜିଟାକୁ ଆଉଥରେ ପକାଇବା ସୁଜିଟାକୁ ଆଉଥରେ ଭାଜିଲା ପରେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକିରି ପକାଇବା ମୁଁ ବେସନ ଗୋଟେ ବଲ୍ ନେଇଥିଲି ସୁଜି ବି ସେଇ ଗୋଟେ ସେଇ ବଲ୍ଟାରେ ଏକା ନେଇଥିଲି ଚିନି ବି ସେଇ ବଲ୍ରେ ନେଇଥିଲି ମୁଁ ସେଇଟାକୁ ଭଲରେ ରୋଷ୍ଟ କରିକିରି ଭାଜିଲି କଣ୍ଟିନ୍ୟୁ କରିକିରି ଘାଣ୍ଟିଏ ନହେଲେ ପୋଡ଼ିଯିବ ତାପରେ ମୁଁ ବଟର୍ ପକାଇଲି ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ ପନ୍ଦର କୋଡ଼ିଏ ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟୁଥିବେ କଷ୍ଟ ଟିକିଏ ହେବ କିନ୍ତୁ ଟେଷ୍ଟ ହେବ ତାପରେ ମୁଁ କ୍ଷୀର ସେଇ ବଲ୍ରେ କ୍ଷୀର ନେଇକରି ଅଳ୍ପ ଅଳ୍ପ କରିକିରି ସେଇଟାକୁ ଘାଣ୍ଟିଲି ଦେଖନ୍ତୁ ମୁଁ ଏହି ପ୍ରକାର ଘାଣ୍ଟିଲି ମୋର ବି ହେଇଗଲା ଠିକ୍ସେ ଆଉ ଟିକିଏ କ୍ଷୀର ପକେଇକରି ମୁଁ ଆଉଥରେ ଭଲରେ ଘାଣ୍ଟିଲି ସେଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଲି ଥଣ୍ଡା ହେବା ପାଇଁ ମୋର ଲଡ଼ୁ ପରେ କଲେ ବି ହେବ ଆଉ ମୁଁ ପେଡ଼ା ଟାଇପ କରିଥିଲି ସେଥିପାଇଁ ମୁଁ ପେଡ଼ା ପରେ ସେପ୍ ଦେଲି ମୁଁ ଗୋଟେ ଅଟା ଚକୁଡ଼ିଲା ପରେ ସେଇଟାକୁ ସ୍ମୁଥରେ ଚକୁଡ଼ି ଦେବେ ତାପରେ ମୁଁ ଲଡ଼ୁ ଟାଇପରେ କରିକିରି ଗୋଲ କଲି ତାପରେ ମୁଁ ପେଡ଼ା ସେପ ଦେଲି ଆପଣ ବି ଦିପାଲିରେ ଏହି ଦୁଇଟି ମିଠା ଟ୍ରାଏ କରନ୍ତୁ ନିଶ୍ଚୟ ଭଲ ଲାଗିବ ଆଉ ଇଜିଲି ବି ହେଇପାରିବ ଏହି ଦିପାଲି ଦୀପ ଲଗାନ୍ତୁ ଆଉ ବାଣ ଫୁଟାନ୍ତୁ ନାହିଁ କାରଣ ପଶୁପକ୍ଷୀମାନଙ୍କୁ କଷ୍ଟ ହୁଏ